ପ୍ରାକୃତିକ ସବୁଜିମା ଭରା କୋରାପୁଟ ଜିଲ୍ଲାର ଜୟପୁର ସହରଠାରୁ ପ୍ରାୟ 55 କିଲୋମିଟର ଦୂରରେ ଘଞ୍ଚ ଜଙ୍ଗଲ ଭିତରେ ଭଗବାନ ଶିବ ଗୁପ୍ତ ଭାବରେ ଅବସ୍ଥାନ କରୁଥିଲେ ଗୁପ୍ତେଶ୍ୱରରେ। ଇତିହାସ ଅନୁସାରେ ପ୍ରଭୁ ଗୁପ୍ତେଶ୍ୱର ଲୋକଲୋଚନକୁ ଆସିଥିଲେ 1665 ମସିହାରେ। ଏକ ଲୋକକଥା ଅନୁସାରେ ଥରେ ଜଣେ ଶିକାରୀ ଯାହାର ଗୋଟିଏ ଆଖି ଖରାପ ହୋଇଯାଇଥିଲା ଘଞ୍ଚ ଜଙ୍ଗଲ ମଧ୍ୟକୁ ବାହାରିଥିଲା ଶିକାର କରିବାକୁ। ଗୋଟିଏ ହରିଣକୁ ଦେଖି ଶିକାରୀଟି ଶର ନିକ୍ଷେପ କଲା ଓ ହରିଣଟିକୁ ତୀରବିନ୍ଧ କଲା। ତୀରବିନ୍ଧ ହରିଣଟି ଆହତ ହୋଇ ପାଖରେ ଥିବା ଏକ ଗୁମ୍ଫା ଭିତରକୁ ପଶିଗଲା। ଶିକାରୀଟି ମଧ୍ୟ ହରିଣର ପଛେ ପଛେ ଗୁମ୍ଫା ଭିତରକୁ ପ୍ରବେଶ କଲା। ଗୁମ୍ଫା ଭିତରେ ହରିଣଟି ଯାଇ ଏକ ବିଶାଳ ଶିବଲିଙ୍ଗ ପାଖରେ ଯାଇ ପହଞ୍ଚିଗଲା। ଶିକାରୀଟି ହରିଣକୁ ଖୋଜି ଖୋଜି ଗୁମ୍ଫା ଭିତରେ ଯାଇ ଦେଖିଲା ହରିଣଟି ଏକ ବିରାଟ ଶିବଲିଙ୍ଗ ପାଖରେ ଯାଇ ପଡ଼ିଛି। ଯେତେବେଳେ ଶିକାରୀଟି ସେହି କ୍ଷତାକ୍ତ ହରିଣଟିକୁ ଆଣିବାକୁ ଗଲା ହଠାତ୍ ଶିବଲିଙ୍ଗ ଭିତରୁ ସ୍ୱୟଂ ପ୍ରଭୁ ମହାଦେବ ଆବିର୍ଭୂତ ହେଲେ ଏବଂ କହିଲେ, ହେ ଶିକାରୀ, ଏହି ହରିଣଟି ମୋର ଶରଣାଗତ ହୋଇଛି, ତେଣୁ ଏହି ହରିଣଟିକୁ ଏଇଠି ଛାଡ଼ି ଚାଲିଯା। ଶିକାରୀଟି କହିଲା, ମୁଁ ଏ ହରିଣଟିକୁ ଶିକାର କରିଛି, ତେଣୁ ମୁଁ ଯାହା ହେଲେ ତାକୁ ନେଇକି ଯିବି। ଭଗବାନ ଶିବ କହିଲେ, ତୁ ଯଦି ମୋର ଶରଣାଗତ ହରିଣକୁ ନେଇଯିବୁ ତାହେଲେ ତୋର ବହୁତ ଅସୁବିଧା ହେବ। ଶିକାରୀଟି ନିଜ ଜିଦ୍ରେ ଅଟଳ ରହି କହିଲା, ମୋର ଯାହା ଅସୁବିଧା ହେବା କଥା ହେବ, ମୁଁ କିନ୍ତୁ ମୋର ଶିକାର କରିଥିବା ହରିଣକୁ ଛାଡ଼ି ପାରିବି ନାହିଁ। ଶିକାରୀଟିର ଅଟଳ ଜିଦ୍କୁ ଦେଖି ଭଗବାନ ଶିବ କହିଲେ, ତୁ ଏ ହରିଣଟିକୁ ଛାଡ଼ି ଦେ, ତା ବଦଳରେ ତୁ ଯାହା ଚାହୁଁଛୁ ତୋତେ ସବୁ ମିଳିଯିବ। ତୋର ଧନ ସମ୍ପତ୍ତି ହେବ, ତୁ ଓ ତୋର ପରିବାର ସର୍ବଦା ନିରୋଗ ରହିବେ, ତୋର ଏହି ଖରାପ ହୋଇଯାଇଥିବା ଆଖି ମଧ୍ୟ ଠିକ୍ ହୋଇଯିବ। ଶିକାରୀ ଦେଖିଲା ସତକୁ ସତ ତାର ଖରାପ ହୋଇଯାଇଥିବା ଆଖି ଠିକ୍ ହୋଇଯାଇଛି। ସେ ଆଶ୍ଚର୍ଯ୍ୟ ହୋଇଗଲା ଓ ଏହା ନିଶ୍ଚୟ ଭଗବାନ ବୋଲି ତାର ବିଶ୍ୱାସ ହେଲା। ଶିକାରୀଟି ସେହି ହରିଣଟିକୁ ସେଇଠି ଛାଡ଼ିବା ପାଇଁ ରାଜି ହୋଇଗଲା ଓ ଯିବାକୁ ବାହାରିଲା। ଭଗବାନ ଶିବ ପୁଣି କହିଲେ, ହେ ଶିକାରୀ, ବାହାରକୁ ଗଲା ପରେ କାହାକୁ କହିବୁ ନାହିଁ ଯେ ମୁଁ ଏଠାରେ ଅଛି। ଯଦି ତୁ କାହା ଆଗରେ ମୋ ବିଷୟରେ ଜଣେଇବୁ ସଙ୍ଗେ ସଙ୍ଗେ ତୋର ମୃତ୍ୟୁ ହୋଇଯିବ। ଆଉ ଗୋଟେ କଥା, ଆଜିଠାରୁ ତୁ ଶିକାର କରିବା ଛାଡ଼ି ଦେ। ଶିକାରୀଟି ଭଗବାନଙ୍କୁ ପ୍ରଣାମ କରି ତାଙ୍କ କଥାରେ ସହମତ ହୋଇ ହରିଣଟିକୁ ସେଇଠି ଛାଡ଼ି ପ୍ରସ୍ଥାନ କଲା। ଯେତେବେଳେ ଶିକାରୀଟି ନିଜ ଗାଁରେ ପହଞ୍ଚିଲା ତାକୁ ସମସ୍ତେ ପ୍ରଶ୍ନ କଲେ, ତୁ ହରିଣଟିର ଶିକାର କରିଥିଲୁ, ତାର ପଛେ ପଛେ ଗୁମ୍ଫା ଭିତରକୁ ବି ଯାଇଥିଲୁ, ହେଲେ ସେ ହରିଣଟିକୁ ଆଣିଲୁ ନାହିଁ କାହିଁକି? ଆଉ ତୋର ଏ ଆଖି ଠିକ୍ ହେଲା କେମିତି? ଶିକାରୀଟି କହିଲା, ମୋତେ ଆଦେଶ ମିଳିଲା କି ମୁଁ ସେ ହରିଣଟିକୁ ଛାଡ଼ିଦେବି ଆଉ ମୁଁ ଜୀବନରେ କେବେ ଶିକାର କରିବି ନାହିଁ। ଲୋକେ ପଚାରିଲେ, କିଏ ତୋତେ ଆଦେଶ ଦେଲା? କିଏ ତୋର ଆଖି ଠିକ୍ କଲା? କ'ଣ ଦେଖିଲୁ ତୁ ସେହି ଗୁମ୍ଫା ଭିତରେ? ଶିକାରୀଟି କହିଲା, ମୁଁ କାହାରିକୁ କିଛି କହିପାରିବି ନାହିଁ। ସେହି ଲୋକଙ୍କ ଭିତରେ ଜଣେ ଗୁପ୍ତଚର ଥିଲା ଯାହାକୁ ରାମୀ ବୋଲି କୁହାଯାଏ। ସେହି ଗାଁର ସମସ୍ତ କଥା ଜୟପୁର ମହାରାଜାଙ୍କ ପାଖରେ ପହଞ୍ଚାଇବା ପାଇଁ ସେହି ଗୁପ୍ତଚରକୁ ସେଇଠି ରଖିଥିଲେ। ଗୁପ୍ତଚର ଏହା ଦେଖି ଭାବିଲା, ଏ ତ ବଡ଼ ଆଶ୍ଚର୍ଯ୍ୟର କଥା, ଲୋକଟିର ଆଖି ସମ୍ପୂର୍ଣ୍ଣ ଭଲ ହୋଇଯାଇଅଛି। ତେଣୁ ଗୁପ୍ତଚରଟି ସେହି ଶିକାରୀକୁ ଧରି ଜୟପୁର ମହାରାଜାଙ୍କ ପାଖରେ ନେଇଗଲା। ତେଣୁ ଗୁପ୍ତଚରଟି ସେହି ଶିକାରୀକୁ ଧରି ଜୟପୁର ମହାରାଜାଙ୍କ ପାଖକୁ ନେଇଗଲା। ଜୟପୁରରେ ସେତେବେଳେ ରାଜୁତି କରୁଥାନ୍ତି ମହାରାଜା ବୀର ବିକ୍ରମ ଦେବ। ରାଜାଙ୍କ ପାଖରେ ଗୁପ୍ତଚର ସେହି ଶିକାରୀଟିକୁ ନେଇ ସବୁ ଘଟଣା ବିଷୟରେ ବର୍ଣ୍ଣନା କରି କହିଲା। ରାଜା ମଧ୍ୟ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସେହି ଶିକାରୀଟିକୁ ଗୁମ୍ଫା ଭିତରେ କ'ଣ ଦେଖିଲୁ ବୋଲି ପ୍ରଶ୍ନ ପଚାରିଲେ। ଶିକାରୀଟି କହିଲା, ମହାରାଜ, ମୁଁ ସେହି ଗୁମ୍ଫା ଭିତରେ କ'ଣ ଦେଖିଛି କହିପାରିବି ନାହିଁ।
ଯଦି କହିଦେବି ତାହେଲେ ମୋର ହଠାତ୍ ମୃତ୍ୟୁ ହୋଇଯିବ। ମହାରାଜ ବୀର ବିକ୍ରମ ଦେବ ରାଗିଯାଇ କହିଲେ, ତୁ କହିଲେ ବି ତୋର ମୃତ୍ୟୁ ହେବ, ନ କହିଲେ ବି ତୋର ମୃତ୍ୟୁ ହେବ। ଯଦି ତୁ ସେ ରହସ୍ୟ ବିଷୟରେ ନ କହିବୁ ତାହେଲେ ମୁଁ ତୋତେ ମୃତ୍ୟୁଦଣ୍ଡ ଦେବି। ଶିକାରୀଟି ରାଜାଙ୍କ ଧମକରେ ଡରିଗଲା ଏବଂ ବିସ୍ତୃତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଗୁମ୍ଫା ଭିତର ରହସ୍ୟଟି ରାଜାଙ୍କ ଆଗରେ କହିଦେଲା, ଯାହାଫଳରେ ହଠାତ୍ ଶିକାରୀଟିର ମୃତ୍ୟୁ ହୋଇଗଲା। ଏହି କଥାଟି ଶୁଣି ରାଜା ନିଜର ସୈନ୍ୟ ସାମନ୍ତ ନେଇ ଜଙ୍ଗଲକୁ ଗଲେ। ସେହି ଗୁମ୍ଫାଟି ଖୋଜିବା ପାଇଁ ଶିକାରୀଟି ଗୁମ୍ଫାର ସଠିକ୍ ଠିକଣା କହିନଥିଲା। ରାଜା ପ୍ରାୟ 2 ଦିନ ପର୍ଯ୍ୟନ୍ତ ସେହି ଗୁମ୍ଫାକୁ ଖୋଜିଥିଲେ କିନ୍ତୁ ପାଇଲେ ନାହିଁ। ଶେଷରେ କ୍ଳାନ୍ତ ହୋଇ ରାଜା ଭଗବାନଙ୍କ ପାଖରେ ଅଧିଆ ପଡ଼ିଥିଲେ। ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଏବଂ ରାଜା ଗୁମ୍ଫାର ସଠିକ୍ ଠିକଣା ଜାଣିପାରିଲେ। ତାପରେ ରାଜା ସକାଳୁ ଗୁମ୍ଫା ପାଖରେ ପହଞ୍ଚିଲେ ଓ ଗୁମ୍ଫା ଭିତରକୁ ପ୍ରବେଶ କଲେ। ଗୁମ୍ଫା ଭିତରେ ଦେଖିଲେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦେଖିଲେ ଗୋଟିଏ ବିଶାଳ ଶିବଲିଙ୍ଗ ରହିଛି। ଶିବଲିଙ୍ଗକୁ ଦେଖି ରାଜାଙ୍କ ପାଟିରୁ ବାହାରିଗଲା, ହେ ଗୁପ୍ତରେ ଥିବା ପ୍ରଭୁ ଗୁପ୍ତେଶ୍ୱର। ସେହି ଦିନଠାରୁ ଗୁପ୍ତେଶ୍ୱର ନାମରେ ବିଖ୍ୟାତ ହେଲେ ପ୍ରଭୁ ମହାଦେବ।